ବିଛା ରାଶି ଆଜିର ଦିନ ଆପଣଙ୍କୁ ଅଳ୍ପ ଧୀରେ ଚାଲିବା ଓ ଜୀବନରେ ସମତୁଳନ ରଖିବାକୁ ସୂଚନା ଦେଉଛି। ଯଦି ଆପଣ ଗତ କିଛି ଦିନ ଧରି ବହୁତ ଅଧିକ କାମ କରୁଥିଲେ କିମ୍ବା ନିଜର ଭାବନାତ୍ମକ ସ୍ୱାସ୍ଥ୍ୟକୁ ଅଗ୍ରହଣ କରୁନଥିଲେ, ତେବେ ଆଜି ସେଥିରେ ଧ୍ୟାନ ଦେବା ଦରକାର। ଆଜି କାମ, ସ୍ୱାସ୍ଥ୍ୟ କିମ୍ବା ବ୍ୟକ୍ତିଗତ ଜୀବନ ସମ୍ବନ୍ଧୀୟ କୌଣସି ଅସୁବିଧା ବା ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ସ୍ପଷ୍ଟ ହୋଇପାରେ। ଅର୍ଥାତ୍ ଆପଣ ନିଜ ମନରେ ଯାହା ଅନୁଭବ କରୁଛନ୍ତି ତାହାକୁ ଭଲ ଭାବରେ ବୁଝିପାରିବେ। ଏହି ବୁଝାମଣା ଆପଣଙ୍କୁ ଆଗକୁ କ'ଣ କରିବେ ସେଥିରେ ସହାୟତା କରିବ। ପ୍ରଥମେ ଆପଣ ଅଳ୍ପ ଅସ୍ପଷ୍ଟତାରେ ପଡ଼ିପାରନ୍ତି। ମନର ଭାବନା ଓ ବାହାର ଦୁନିଆର ପରିସ୍ଥିତି ମଧ୍ୟରେ ଗୋଳମାଳ ହୋଇପାରେ, ଯେଉଁଥିରେ ଆପଣ ଅଳ୍ପ ହରାଇ ପାରିଥିବା ଭାବ ଅନୁଭବ କରିପାରନ୍ତି। କିନ୍ତୁ ଏହା ଏକ ସାଧାରଣ ପ୍ରତିକ୍ରିୟା। ଏହି ଅଭିଜ୍ଞତା ମାଧ୍ୟମରେ ଆପଣ ନୂଆ ଜ୍ଞାନ ଓ ନୂଆ ଦୃଷ୍ଟିକୋଣ ପାଇପାରିବେ। ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହୋଇଯିବ ଓ ଆପଣ ନିଜକୁ ଆହୁରି ଭଲ ଭାବରେ ବୁଝିପାରିବେ। ସେଥିସହିତ ଆପଣ ଅନ୍ୟମାନଙ୍କ ସହିତ କିପରି ଭଲ ଭାବରେ ମିଶିବେ ସେଥିରେ ମଧ୍ୟ ନୂଆ ଉପାୟ ଶିଖୁଛନ୍ତି। ଆପଣଙ୍କ କଥା ଓ ଭାବନାକୁ ଲୋକମାନେ ଧ୍ୟାନର ସହିତ ଶୁଣୁଛନ୍ତି, ଯାହା ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିଗ ଅଟେ। ତେବେ ଆଜିର ଦିନ ଆପଣଙ୍କୁ ଧୀରେ ଚାଲିବା, ନିଜର ଭାବନାକୁ ବୁଝିବା ଓ ଜୀବନରେ ସମତୁଳନ ଆଣିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ଆଜି ପ୍ରେମ ଜୀବନରେ ଆପଣଙ୍କୁ ନିଜ ମନକୁ ଗଭୀର ଭାବରେ ଭାବିବାକୁ ପଡ଼ିପାରେ। ଆପଣ ନିଜର ସାଥୀଙ୍କୁ କିଛି କଥା ଲୁଚାଇ ରଖୁଛନ୍ତି କି? ଯଦି ହଁ, ତେବେ ସେଗୁଡ଼ିକୁ କାହିଁକି ଲୁଚାଉଛନ୍ତି? ଏହି ପ୍ରଶ୍ନ ଆଜି ଆପଣଙ୍କ ମନରେ ଆସିପାରେ। ସାଧାରଣତଃ ମନୁଷ୍ୟ ନିଜର କିଛି ଭାବନା ବା ଗୁପ୍ତ କଥାକୁ ସେୟାର କରିବାରେ ଭୟ ବା ଅସୁବିଧା ଅନୁଭବ କରେ। ଏହା ସ୍ୱାଭାବିକ କଥା, କିନ୍ତୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲେ ସମ୍ପର୍କରେ ଦୂରତା ଆସିପାରେ। ଆଜିର ଦିନ ଆପଣଙ୍କୁ ଏହି କଥାଗୁଡ଼ିକୁ ବୁଝିବା ଓ ନିଜ ମନକୁ ସ୍ପଷ୍ଟ କରିବାର ସୁଯୋଗ ଦେଉଛି। ଆପଣ ଭାବନ୍ତୁ, ଆପଣଙ୍କ ଭୟ କ'ଣ? ଆପଣ କାହିଁକି ସବୁକିଛି କରିବାକୁ ପଛକୁ ହଟୁଛନ୍ତି? ଯଦି ଆପଣ ଧୀରେ ଧୀରେ ଓ ସଠିକ୍ ଭାବରେ ନିଜର ଭାବନାକୁ ପ୍ରକାଶ କରିବେ, ତେବେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ସତ୍ୟ ଓ ଖୋଲାମେଳା କଥାବାର୍ତ୍ତା ଏକ ସୁସ୍ଥ ସମ୍ପର୍କର ଆଧାର ଅଟେ। ସେଥିପାଇଁ ଆଜି ନିଜର ମନକୁ ବୁଝନ୍ତୁ ଓ ଆବଶ୍ୟକ ହେଲେ ଧୀରେ ଧୀରେ ନିଜ ସାଥୀଙ୍କ ସହ କଥା ହେବା ଆରମ୍ଭ କରନ୍ତୁ। ତେବେ ଆଜିର ଦିନ ଆପଣଙ୍କୁ ନିଜ ଭାବନାକୁ ବୁଝିବା, ଭୟକୁ ଦୂର କରିବା ଓ ସମ୍ପର୍କରେ ସତ୍ୟତା ଆଣିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି ଆସନ୍ତୁ ଜାଣିବା। ଗତ କିଛି ସମୟ ଧରି ଆପଣ ସାଧାରଣ ଭାବରେ ଶାନ୍ତ ଓ ଲୋ ପ୍ରୋଫାଇଲରେ ରହୁଥିଲେ, କିନ୍ତୁ ଆଜି ଆପଣଙ୍କର ମନରେ କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହୋଇପାରେ। ଆପଣ ନୂଆ ଉପାୟରେ ଆର୍ଥିକ ଲାଭ କରିବା ବା ଅତିରିକ୍ତ ଆୟ ଉତ୍ସ ଖୋଜିବାକୁ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କର ମନୋବଳ ଓ ଆତ୍ମବିଶ୍ୱାସ ଆଗକୁ ଅଧିକ ଜୋରଦାର ରହିପାରେ। ଆପଣ ନିଜକୁ ଶକ୍ତିଶାଳୀ ଅବସ୍ଥାରେ ରଖି କାମ କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଭଲ ପରିଣାମ ଆଣିପାରେ। ନୂଆ କାମ କିମ୍ବା ନୂଆ ଆୟର ଉତ୍ସ ଖୋଜିବାରେ ଆପଣଙ୍କ ଭିତରେ ଏକ ନୂଆ ଉତ୍ସାହ ଦେଖାଯିବ। ଏହି ଉତ୍ସାହକୁ ସଠିକ୍ ଦିଗରେ ବ୍ୟବହାର କଲେ ଆପଣ ଆଗକୁ ଭଲ ସଫଳତା ପାଇପାରିବେ। ହେଲେ ଆଜିର ଦିନ ଆର୍ଥିକ ପରିସ୍ଥିତି ବହୁତ ବଡ଼ ପରିବର୍ତ୍ତନ ନେଇ ଆସିବ ନାହିଁ। ସବୁକିଛି ସାଧାରଣ ଭାବରେ ଚାଲିପାରେ, କିନ୍ତୁ ଆପଣ ଯାହା ଆଜି ଭାବୁଛନ୍ତି ଓ ପ୍ରସ୍ତୁତ ନେଉଛନ୍ତି ତାହା ଆଗାମୀ ଦିନରେ ଲାଭଦାୟକ ହୋଇପାରେ। ଶେଷରେ ଆଜିର ଦିନ ଆପଣଙ୍କୁ ନୂଆ କାମ ଭାବିବା, ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବା ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାର ସନ୍ଦେଶ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ ଆପଣଙ୍କର କ'ଣ କହୁଛି ଆସନ୍ତୁ ଜାଣିବା। ଆପଣ ଯଦି ନିଜ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରୁଛନ୍ତି, ଦୌଡ଼ୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି ଓ ସ୍ୱାସ୍ଥ୍ୟକର ଜୀବନଶୈଳୀକୁ ଅନୁସରଣ କରୁଛନ୍ତି, ତେବେ ଏହିସବୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶାରୀରିକ ଭାବରେ ସୁସ୍ଥ ରଖୁଛି। କିନ୍ତୁ ଆଜିର ସନ୍ଦେଶ ଏହା ମଧ୍ୟ କହୁଛି ଯେ କେବଳ ଶରୀର ନୁହେଁ, ମନର ସ୍ୱାସ୍ଥ୍ୟ ମଧ୍ୟ ସମାନ ଭାବରେ ଜରୁରୀ। ଯଦି ଆପଣ ନିଜ ପସନ୍ଦର ଲୋକଙ୍କ ସହ ସମୟ କାଟିପାରୁନାହାନ୍ତି, ତେବେ ସେହି ସ୍ୱାସ୍ଥ୍ୟର ଆନନ୍ଦ ଅଧୁରା ରହିଯାଏ। ଆପଣଙ୍କୁ ନିଜ ଜୀବନରେ ସ୍ନେହ, ମମତା ଓ ଆତ୍ମୀୟତାର ଆବଶ୍ୟକତାକୁ ବୁଝିବା ଦରକାର। ଏହା ଆପଣଙ୍କ ସହପାଠୀ, ପରିବାର, ବନ୍ଧୁ ବା ଆପଣଙ୍କର ପ୍ରିୟ ଭଉଣୀଙ୍କ ମାଧ୍ୟମରେ ମିଳିପାରେ।
ସମୟ ମିଳିଲେ ସେମାନଙ୍କ ସହ ବସନ୍ତୁ, କଥା ହୁଅନ୍ତୁ, ହସ ମଜା କରନ୍ତୁ ଏବଂ ଛୋଟ ଛୋଟ ମୁହୂର୍ତ୍ତ ଆପଣଙ୍କ ମନକୁ ଶାନ୍ତି ଓ ଖୁସି ଦେଇପାରେ। ସେଥିପାଇଁ ଆଜି ଆପଣଙ୍କୁ ଶାରୀରିକ ସହିତ ମନକୁ ମଧ୍ୟ ଖୁସି ରଖିବାର ଧ୍ୟାନ ଦେବା ଦରକାର। ଶେଷରେ ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ସହିତ ସ୍ନେହ ଓ ଭାବନାତ୍ମକ ସମ୍ପର୍କକୁ ମଧ୍ୟ ମହତ୍ତ୍ୱ ଦେବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ଆଜି ଆପଣ ଯାହା ଦୀର୍ଘ ସମୟ ଧରି କଳ୍ପନା କରୁଥିଲେ ସେ ଧୀରେ ଧୀରେ ସତ୍ୟ ଜୀବନରେ ଦେଖାଯିବାର ଆରମ୍ଭ କରୁଛି। ଏହା ଆପଣଙ୍କ ପାଇଁ ଖୁସି ଓ ଉତ୍ସାହର କଥା, କାରଣ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ପରିଶ୍ରମ ଓ ଖର୍ଚ୍ଚ କରାଯାଇଥିବା ଟଙ୍କା ଠିକ୍ ଦିଗରେ ଲାଗିଛି। ଏହି ସମୟରେ ବଡ଼ ପରିଣାମ ସହଜରେ ଦେଖାଯିବ ନାହିଁ, କିନ୍ତୁ ଧୀରେ ଧୀରେ ଏହାର ଫଳ ଆପଣଙ୍କୁ ଭଲ ଭାବରେ ମିଳିବ। ଏହା ଏକ ସଂକେତ ଯେ ଆପଣ ସଠିକ୍ ପଥରେ ଅଛନ୍ତି ଓ ଆପଣଙ୍କର ନିଷ୍ପତ୍ତି ଭୁଲ ନୁହେଁ। ଆଜି ଆପଣଙ୍କୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯେଉଁ ସୁଯୋଗ ଆପଣଙ୍କ ସମ୍ମୁଖରେ ଆସୁଛି ତାହାକୁ ଧରିବାରେ ଚେଷ୍ଟା କରନ୍ତୁ। ଏହି ସମୟରେ ନିଆଯାଇଥିବା ସଠିକ୍ ପଦକ୍ଷେପ ଆଗାମୀ ଦିନରେ ଆପଣଙ୍କର ଆୟରେ ବଡ଼ ବୃଦ୍ଧି ଆଣିପାରେ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ରଖନ୍ତୁ ଓ ଆଗକୁ ବଢ଼ନ୍ତୁ। ଯେତେ ଆପଣ ସଚେତନ ଭାବରେ କାମ କରିବେ ସେତେ ଶୀଘ୍ର ଆପଣ ଏହାର ଲାଭ ଦେଖିପାରିବେ। ତେବେ ଶେଷରେ ଆଜିର ଦିନ ଆପଣଙ୍କୁ ନିଜ ପ୍ରୟାସର ଫଳକୁ ବିଶ୍ୱାସ କରିବା, ସୁଯୋଗକୁ ଧରିବା ଓ ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ତେବେ ପ୍ରିୟ ବିଛା ରାଶି, ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ ରଙ୍ଗ, ଭାଗ୍ୟଶାଳୀ ଦିଗ ଦକ୍ଷିଣ ପଶ୍ଚିମ ଦିଗ ଏବଂ ଭାଗ୍ୟଶାଳୀ ଅଙ୍କ 29।